ନିଆଁର ଆଁରେ ଲୀନ ହୋଇଯାଇଛି ଝିଅ, ଆଉ ସେ ଗାଁକୁ ଆସିବନି କି ଆପଣାର ଲୋକଙ୍କ ସହ ସୁଖ ଦୁଃଖ ବାଣ୍ଟିବନି। ବୋଉ, ଦାଦା, ଖୁଡ଼ି ଓ ପଡ଼ୋଶୀମାନେ ଏ ଦୁଃଖରେ ରାହା ଧରି କାନ୍ଦୁଛନ୍ତି। ଝିଅ କିନ୍ତୁ ହୁତୁ ହୁତୁ ହୋଇ ଜଳୁଥିବା ବସ୍ ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛି। ଝିଅ ସିନା ଚାଲିଯାଇଛି ଆରପାରିକୁ, ହେଲେ ନିଜର ଲୋକମାନେ ଆଜି ଦିନ ତମାମ ଏଇଭଳି ଦାଣ୍ଡପିଣ୍ଡାରେ କାନ୍ଦି ଚାଲିଛନ୍ତି। ପଶ୍ଚିମବଙ୍ଗର କୋଲକାତା ବାବୁଘାଟରୁ ପାରାଦ୍ୱୀପ ଆସୁଥିବା ବେଳେ ବସ୍ରେ କୌଣସି କାରଣରୁ ଅଚାନକ ନିଆଁ ଲାଗିଗଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତିଗଲେ, କିନ୍ତୁ ପୁଷ୍ପାଞ୍ଜଳି ଉଦ୍ଧାର ପାଇପାରିନଥିଲେ। ସେ ହୁତାଶନ ନିଆଁରେ ଜଳି ଯାଇଥିଲେ। ପୁଷ୍ପାଞ୍ଜଳିଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ଅଙ୍ଗୁଳି ପଞ୍ଚାୟତ ନୋଳିଆ ଗାଁରେ। ଏହି ଖବର ପାଇବା ପରେ ଏମିତି ଅଛି ଏବେ ବାପ ଘରର ପରିବେଶ। କିନ୍ତୁ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ସେ ଯେଉଁ କାମ କରିଛନ୍ତି ତାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ନିଜେ ସିନା ଆରପାରିକୁ ଚାଲିଗଲେ, କିନ୍ତୁ ଅନେକ ଜୀବନକୁ ନିଆଁ ଦାଉରୁ ରକ୍ଷା କରି ଦେଇଗଲେ। କଣ ଦୀପାବଳି ପାଇଁ ଘରକୁ ଆସିଲେ କେବେ ଫୋନ କରିଥିଲେ କି? ଆ ଭିତରେ ଲାଷ୍ଟ ଆଜି କାଲି କରିଥିଲେ। ମୁଁ ଯିବି, କହିଲେ ମୁଁ ଯିବି, ଏଇ ବୟସ ଚଢୁଛି, ଏଇକି ଚାଡ଼ିବ ବୟସ। କଣ ପାଇଁ ଘରକୁ ଆସିଥିଲେ? ଦୀପାବଳି ପାଇଁ ଆସୁଥିଲେ। ପୁଷ୍ପାଞ୍ଜଳିଙ୍କ ସ୍ୱାମୀ ରାଜେନ୍ଦ୍ର ଦାସଙ୍କ କହିବା ଅନୁଯାୟୀ, ପତ୍ନୀ ପୁଷ୍ପାଞ୍ଜଳି ସହ 7 ବର୍ଷର ପୁଅ ଓ 11 ବର୍ଷର ଝିଅକୁ ଧରି ବସ୍ରେ ନିଜ ଗାଁକୁ ଆସୁଥିଲେ। ରାତିରେ ବସ୍ରେ ନିଆଁ ଲାଗିଥିବା ଜାଣି ପ୍ରଥମେ ସ୍ତ୍ରୀ ପୁଷ୍ପାଞ୍ଜଳି ତାଙ୍କୁ ବାହାରକୁ ଚାଲିଯିବା ଲାଗି କହିଥିଲେ। ଏହାପରେ ସେ ଝିଅକୁ ଧରି ବସ୍ ବାହାରକୁ ଚାଲି ଆସିଥିଲେ। ପରେ ନିଜ ପୁଅକୁ ଝରକା ବାଟେ ବଢ଼ାଇ ଦେଇଥିଲେ। ତାପରେ ବୃଦ୍ଧ ଦମ୍ପତିଙ୍କୁ ପୁଷ୍ପାଞ୍ଜଳି ବସ୍ ବାହାରକୁ ଆଣିବା ଲାଗି ପ୍ରଚେଷ୍ଟା ଚଳାଇଥିଲେ, ହେଲେ ସେତେବେଳକୁ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଅନ୍ୟକୁ ଉଦ୍ଧାର କରିବାକୁ ଯାଇ ନିଜ ଜୀବନ ବଳି ଦେଇଥିଲେ ପୁଷ୍ପାଞ୍ଜଳି। ସିଏ କାଲକାଟାରେ ଚାକିରି କରନ୍ତି, ସେ ପରିବାର ସମସ୍ତେ ସେଠି ରହିଛନ୍ତି, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ଆଉ ସେ କାଲକାଟାରେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ସିଏ ଦୀପାବଳି ପାଇଁ ଘରକୁ ଆସିବା ପାଇଁ ଆଗରୁ ଫୋନ୍ କରିଥିଲେ। ସିଏ କାଲି 5ଟା ବେଳେ ବସ୍ରେ ବସିଲା ପରେ ବି ଫୋନ୍ କରିଛନ୍ତି, ରାତି 8ଟା ବେଳେ ବି ଫୋନ୍ କରିଛନ୍ତି। ଯେତେବେଳେ ଆସିକିରି ଇଏ ଖଡ଼ଗପୁର ପାଖରେ ହେଇଯାଇଛନ୍ତି, ସେ ଫୋନ୍ କରିଛନ୍ତି, ସେ ଝିଅ ଧରିଥିଲା କହିଲା, କହିଲେ ଯେ ଆଉ ଆମେ ଆସି ଏଇ ଜାଗାରେ ହେଇଗଲୁନୁ, ଆଉ 4:00 ଯାଇକିରି ପହଞ୍ଚିବୁ। ଆଉ ଓମ୍ ବୋଲିକିରି ପୁଅ କହିଲା, ଇଏ ଯାଇ ସକାଳୁ ତୁମେ ଶୋଇଥିବ, ସେ କବାଟ ବାଡ଼େଇବ, ହଁ ଏ କଥା ବି କହିଛନ୍ତି। ତାପରେ 9:30 ଭିତରେ ଖବର ପାଇଲୁ ଯେ ବସ୍ଟା ନିଆଁ ଲାଗିଯାଇଛି। ତାପରେ ଯେତେବେଳେ ଫୋନ୍ କଲୁ, ଯେଉଁଠୁ ପୁଅ କହିଲା, ହଁ ବସ୍ ଇଏ ହେଇଯାଇଛି, କିନ୍ତୁ ଆମେ ପୁଅ ମୁଁ କିରି ବାହାରି ଆସିଛୁ, ତାଙ୍କୁ କହିବାକୁ ଆସିବାକୁ କହିଛୁ, ସେତିକିବେଳେ ବସ୍ ଭିତରେ ପୁରା ଧୂଆଁ ହେଇ ନିଆଁ ହେଇଗଲା, ସିଏ ଆଉ ଆସିପାରିଲେନି, ଯେ ଗେଟ୍ଟା ଲକ୍ ହେଇଯାଇଥିଲା, ହେଲ୍ପର୍କୁ ପଳେଇଲା, ହେଲ୍ପର୍ ଆଉ ଖୋଲି। ପୁଷ୍ପାଞ୍ଜଳିଙ୍କ ସ୍ୱାମୀ ରାଜେନ୍ଦ୍ର ଦାସ କୋଲକାତାରେ ଏକ ସପିଂ ମଲ୍ରେ କାମ କରନ୍ତି। ଗାଁରେ ଦୀପାବଳି ପାଳିବା ପାଇଁ ପରିବାର ସମସ୍ତେ ବାହାରିଥିଲେ ଗାଁକୁ। ଗତକାଲି ସନ୍ଧ୍ୟାରେ ବସିଥିଲେ ସଦାନନ୍ଦ ନାମକ ଏକ ଏସି ସ୍ଲିପର ବସ୍ରେ। ରାତି ପ୍ରାୟ 9:00 ବେଳେ କୋଲକାତାଠାରୁ 150 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥର ଖଡ଼ଗପୁର ଡେବ୍ରା ନିକଟରେ ହଠାତ୍ ବସ୍ ଡ୍ରାଇଭର ସିଟ୍ ପାଖରୁ ନିଆଁ ବାହାରିଥିଲା। ବସ୍ରେ ଥିବା ଯାତ୍ରୀମାନଙ୍କ କହିବା ମୁତାବକ ଡ୍ରାଇଭର ସିଟ୍ ପାଖ ଇଞ୍ଜିନ୍ରୁ ପ୍ରଥମେ ନିଆଁ ବାହାରିଥିଲା। ନିଆଁ ଦେଖି ଡ୍ରାଇଭର ଏହାକୁ ଆୟତ୍ତ ପାଇଁ ଚେଷ୍ଟା କରିଥିଲେ, ହେଲେ ବିଫଳ ହେବାରୁ ବସ୍କୁ ରାସ୍ତା କଡ଼କୁ ନେଇ ବାହାରକୁ ଚାଲି ଆସିଥିଲେ। କିନ୍ତୁ ବସ୍ରୁ ଓହ୍ଲାଇବା ପାଇଁ ଡୋର୍ଟି ବନ୍ଦ ଥିଲା, ଯାହାଫଳରେ ବସ୍ରେ ଚିତ୍କାର ଛାଡ଼ିବା ଆରମ୍ଭ କଲେ ସମସ୍ତ ଯାତ୍ରୀ। ପ୍ରଥମେ ତ ଏସି ବସ୍, ତାପରେ ପୁଣି ଡୋର୍ ବନ୍ଦ। ଏହି କାରଣରୁ କେଇ ମିନିଟ୍ରେ ନିଆଁ ପ୍ରଖର ଗତିରେ ବ୍ୟାପି ଯାଇଥିଲା ଭିତରେ। ଏହି ସମୟରେ ପୁଷ୍ପାଞ୍ଜଳି ନିଜ କଥା ଚିନ୍ତା ନକରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ, ଆଉ ସଫଳ ମଧ୍ୟ ହେଲେ, କିନ୍ତୁ ନିଜେ ନିଜକୁ ରକ୍ଷା କରିପାରିଲେ ନାହିଁ। ଅନ୍ୟକୁ ଜୀବନ ଦେଇ ସବୁଦିନ ପାଇଁ ଚାଲିଗଲେ ଅଜଣା ରାଇଜକୁ। ମେନ୍ ଯେଉଁ ଗେଟ୍ ଅଛି, ଆଉଟ୍ ଗେଟ୍ଟା, ଡ୍ରାଇଭର ଯେଉଁ ଏପଟଟା ଲେଫ୍ଟ ସାଇଡ଼୍ ଯେଉଁଠି ବାହାରନ୍ତି ଆଉଟ୍, ସେଠି ଗଲୁ, ସେ କଣ୍ଡକ୍ଟର ଖୋଲୁଥିଲା ଗେଟ୍ଟା, ଆମେ କହିଲୁ ସେଇପଟେ ପଳାଇବୁ, ସମସ୍ତେ ଆମ ପଛରେ ବି ଥିଲେ, ଆମେ ଛୁଆକୁ ନେଇକିନି ଗଲୁ। ଗୋଟେ ମିନିଟ୍ ଠିଆ ହେଇଛୁ, ଗୋଟେ ମିନିଟ୍ ପରେ କହୁଛି ମୁଁ ଗେଟ୍ଟା ଖୋଲୁନି, ଲକ୍ ହେଇଯାଇଛି, ମାନେ ମେନ୍ ଗେଟ୍ଟା ଆଉ ଖୋଲିଲାନି। ଆଉ ଗୋଟେ ଗେଟ୍ ଅଛି, କେଉଁଟା ଏମର୍ଜେନ୍ସି ଗେଟ୍, ପଛରେ ପଛକୁ, ତାପରେ ଯେତେବେଳେ ସବୁ ଦୌଡ଼ା ଦୌଡ଼ି ହେଲେ ପଛକୁ,
ସେତେବେଳକୁ ନିଆଁଟା ପୁରା ନାଗିଗଲାଣି, ମୋର ଏ ସାର୍ଟଟା ଟିକେ ଜଳିଯାଇଛି, ପଛ ଚୁଳ ବି ସେତେବେଳେ ଜଳିଗଲାଣି। ମୁଁ ତ ତାପରେ ଯେତେବେଳେ ପୁଅକୁ ନେଇ ଆସିଲି ମାନେ ଝଲକା ବାଟେ ତାକୁ, ଯେତେବେଳେ ଗେଟ୍ ମେନ୍ ଗେଟ୍ ନ ଖୋଲିଲା ତାହେଲେ ମୁଁ କଣ୍ଡକ୍ଟର ପଛରେ ଯେଉଁ ଇଏ ଥିଲା ଝଲକାଟା, ସେ ଝଲକାଟା ଇଏ କରିକିନି ପୁଅକୁ ବାହାର କରିଦେଲି। ତାର ୱାଇଫ୍ କି କହିଲି ତମେ ବାହାର ଯାଅ ବାହାର ଯାଅ ବାହାର ଯାଅ ବାହାର ଯାଅ, ସେ କହିଲେ ନାହିଁ ତମେ ପୁଅକୁ ବାହାରକୁ ଦେଇଦେଇଛ, ନିଆଁ ବହୁତ ଜୋର ଲାଗିଲା, ତମେ ଆଗେ ବାହାର, ମୁଁ ତମ ପଛରେ ଅଛି। ମୁଁ ବାହାରିଗଲି, ବାହାରି ଗଲା ପରେ ତାପରେ ମୁଁ କହିଲି ଆସ ଆସ, ତାପରେ ଆଉ ଗୋଟିଏ ବୟସ୍କ ଲୋକ ଗୋଟେ ବୁଢ଼ା ଲୋକଟେ ତାଙ୍କୁ କହିଲେ ତାଙ୍କୁ ବାହାର କରିଦେ, ସିଏ ମୁଣ୍ଡ ଦେଖେଇଲେ ଝଲକାରେ, ମୁଁ ତାଙ୍କୁ ଟାଣିଦେଲି, ଆଉ ଗୋଟେ ଲୋକଙ୍କୁ ଟାଣିଲି। ତାପରେ ୱାଇଫ୍ ଯେତେବେଳେ ଡାକିଲି ଆଉ ମୁଁ ପାଇଲିନି ତାଙ୍କୁ। ତାପରେ ମୁଁ ୱାଇଫ୍ କ'ଣ ଭିତରକୁ ବସ୍ ଭିତରକୁ ପଶି ଯାଇଥିଲେ ଭିତରେ ହିଁ ଥିଲେ, ମୁଁ ଭାବିଲି ସେ ବୁଢ଼ା ଲୋକଟା ଯେ ଆସିଲା ତା ପରେ ବୋଧେ ସେ ପଛରେ ଥିଲେ, ମୁଁ ତାଙ୍କୁ ଡାକୁଛି କିନ୍ତୁ ସେ କିଛି ଆଉ ସୋର ଶବ୍ଦ ପାଇଲିନି। ସେତେବେଳେ ପୁରା ଧୂଆଁ ଧୂଆଁ ହେଇଗଲାଣି ବସ୍ଟା। ମାନେ ଛୋଟ ପୁଅକୁ କିଏ ଉଦ୍ଧାର କଲେ? ଛୋଟ ପୁଅଟାକୁ ମୁଁ ଝଲକା ବାଟେ ବାହାର କରିଦେଲି ତଳକୁ, ଆଉ ଜଣେ ଥିଲେ କିଏ ମୁଁ ଆଉ କହିପାରିବିନି, ସେ ଲୋକଟେ ଧରିଲେ, ମୁଁ ଭାଇ ଟିକେ ଧର ଧର ପୁଅ। ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିନଥିଲେ ବି ବସ୍ରେ ବିସ୍ଫୋରକ ସାମଗ୍ରୀ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ନିଆଁ ଲାଗିବା ପରେ କିଛି ଯାତ୍ରୀ ବସ୍ ଝରକା କାଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। 36ରୁ ଅଧିକ ଯାତ୍ରୀ ବସ୍ ଭିତରୁ ବାହାରି ପାରିନଥିଲେ। କିଛି ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ମେଦିନୀପୁର ମେଡିକାଲ କଲେଜ ହସ୍ପିଟାଲ ଏବଂ ଗ୍ରାମୀଣ ଡାକ୍ତରଖାନାକୁ ନେଇଥିଲେ। ତେବେ ଏହି ଅଘଟଣରେ ଆଉ କାହାର ମୃତ୍ୟୁ ହୋଇଛି କି ନାହିଁ, ବସ୍ରେ କେତେଜଣ ଯାତ୍ରା କରୁଥିଲେ ସେ ନେଇ ସଠିକ୍ ସୂଚନା ମିଳିପାରିନାହିଁ। ଅନ୍ୟପଟେ ଦୁର୍ଘଟଣା ପରଠାରୁ ବସ୍ ଡ୍ରାଇଭର କଣ୍ଡକ୍ଟର ଓ ହେଲ୍ପରଙ୍କର କୌଣସି ପତ୍ତା ମିଳୁନାହିଁ। ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମେଦିନୀପୁର ମେଡିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କ ଚିକିତ୍ସା କଥା ବୁଝୁଛନ୍ତି। ବସ୍ରେ 25 ଜଣ ଯାତ୍ରୀ ଓଡ଼ିଶାର ଥିଲେ। ସେମାନଙ୍କ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଖବର ସଂଗ୍ରହ କରିବା ପରେ ତୁରନ୍ତ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ ପଠାଯାଇଥିଲା। ସୁସ୍ଥ ଥିବା ଯାତ୍ରୀମାନଙ୍କୁ ଅନ୍ୟ ବସ୍ ଯୋଗେ ସେମାନଙ୍କ ଘରକୁ ପଠାଇ ଦିଆଯାଇଥିଲା। ଗାଡ଼ି ତ ଛାଡ଼ିଲା 5ଟାରେ, ତାପରେ ଆମର ଖଡ଼ଗପୁରରୁ ଜଷ୍ଟ 10-12 କିଲୋମିଟର ପୂର୍ବକୁ ପୂର୍ବରୁ ସେ ଜାଗାରେ ହଠାତ୍ ଗାଡ଼ିର ଆଗପଟ ଡ୍ରାଇଭର ଯେଉଁ ସିଟ୍ ସାମ୍ନାରୁ କିଭଳି ନିଆଁ ଲାଗିଛି କହିପାରିବୁନି, କିନ୍ତୁ ହଠାତ୍ ସେଠୁ ନିଆଁଟା ଉଠିଛି। ଉଠିଲା ଭିତରେ ଡ୍ରାଇଭର ହଠାତ୍ କହିଲା ଏଇ ନିଆଁ ଜଳିଲା ନିଆଁ ଜଳିଲା, ଆମ ପଛପଟେ ଯେଉଁମାନେ ଥିଲେ ଯାଇ ପାଣି ପକାଇଲେ, ପାଣି ପକାଇଲା ଭିତରେ ସେ ବି ଆଉ ଲିଭିଲାନି। ହଠାତ୍ ଯେତେବେଳେ ଧୂଆଁ ପୁରା ଏକଦମ ଗାଡ଼ି ଧୂଆଁ ଅନ୍ଧାର ହୋଇଗଲା, ଗାଡ଼ି ସାଙ୍ଗେ ସାଙ୍ଗେ ସେ ସାଇଡ଼୍ କରିକି ଡାହାଣ ପଟ ସେ ଡୋର୍ ଖୋଲି ଡ୍ରାଇଭର ହେଲ୍ପର ପଳାଇଗଲେ, ଆଉ ବାଁ ପଟ ଡୋର୍ଟା କିନ୍ତୁ ଖୋଲି ନଥିଲା, ମେନ୍ ଗେଟ୍ ଆଉ ଖୋଲା ହେଇନି। ତେଣୁ ଆମେ ପଛପଟେ ଦୌଡ଼ି ଦୌଡ଼ା ଦୌଡ଼ି ହେଇକି ପଛପଟ ଯେଉଁ ଅଛି ଏମର୍ଜେନ୍ସି ଗେଟ୍ ଆଉ କାଚ ବାଡ଼େଇକି ଭାଙ୍ଗିକି ଆମେ ବାହାରକୁ ବାହାରିଲୁ। କିଛି ଲୋକଙ୍କୁ ବି ଟାଣିକି ବାହାର କଲୁ, ଆଉ ଜଷ୍ଟ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସ୍ତ୍ରୀ ଲୋକ ବି ଥିଲେ, ସେ ଆଉ ତାଙ୍କ ଛୁଆ ଆଉ ଜଣେ ମୂଷାକୁ ବାହାର କରିଦେଇଛି, ସେଓ ବାହାରିବାକୁ ବାହାରି ନାହାନ୍ତି, ସେ କିନ୍ତୁ ଡେଥ୍ ହେଇଯାଇଛି। ଆହୁରି 5-7 ଜଣ ଥିଲେ ଲାଷ୍ଟକୁ, ସେମାନେ ବାହାରିଛି କି ନାହିଁ ଆମେ ଆଉ ଏତେଟା କହିପାରିବୁ। ଆଗକୁ କେତେ ଦୀପାବଳି ଆସିବ, କିନ୍ତୁ ଚିରଦିନ ପାଇଁ ପୁଷ୍ପାଞ୍ଜଳିଙ୍କ ପିଲା ଓ ତାଙ୍କ ପରିବାରଙ୍କ ମନରେ ଏକ ଅଲିଭା ଦାଗ ହୋଇ ରହିଯିବ ଏ ଦୁଃଖଦ ଘଟଣା। ଦୀପାବଳି ଖୁସି ଦେବା ବଦଳରେ ଖୁସି ଛଡ଼ାଇ ନେଇଛି, ଯାହାକୁ କେବେ ଭୁଲିପାରିବେନି ପରିବାର ଲୋକେ। କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ସହ ଯୋଗେନ୍ଦ୍ର ଧଳ ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।